ଆସନ୍ତୁ ବନ୍ଧୁଗଣ ଜାଣିବା ଭଲ ଲୋକର ସଂଜ୍ଞା। ସଂସାରରେ ଆମେ ଭଲ ଲୋକ କାହାକୁ କହିବା? ଏହା ହେଉଛି ଆମର ସଂଜ୍ଞା। ଯାହାକୁ ଖରାପ କହିବା ସେ ମୁହଁ ଫୁଲେଇବ, ରାଗିବ କିମ୍ବା ମାରିଗଡ଼ାଇବ। ଆମେ ଯାହାକୁ ଭଲ କହିବା ତାଙ୍କୁ ପୁଣି ଖରାପ କହିବାକୁ ଲୋକ ଅଛନ୍ତି। ପୁନଶ୍ଚ ଆମ ଦୃଷ୍ଟିରେ ଖରାପ ଲୋକଟି ଅନ୍ୟ ଦୃଷ୍ଟିରେ ଭଲ ହୋଇଥାଇପାରେ। ଆମର ଶତ୍ରୁ ଆଉ କାହାର ତ ସେ ମିତ୍ର ମଧ୍ୟ ହୋଇଥାଇପାରେ। ଆମର ମିତ୍ର ପୁଣି ଅନ୍ୟର ସିଏ କାହାର ଶତ୍ରୁ ହୋଇଥାଇପାରେ। ତାହେଲେ ଏ ଦୁନିଆରେ ଭଲ କିଏ ଆଉ ଖରାପ କିଏ, ଏଇ ଜିନିଷଟା ନିହାତି ଜାଣିବା ଦରକାର। ଆମେ ସମସ୍ତଙ୍କୁ ଖରାପ କହିପାରିବା ନାହିଁ କି ସମସ୍ତଙ୍କୁ ଭଲ ମଧ୍ୟ କହିପାରିବା ନାହିଁ। ଦୁନିଆରେ ସମସ୍ତେ ଭଲ ବୋଲି କହିଲେ ଦୋଷ ନାହିଁ। ମାତ୍ର ମହାପୁରୁଷମାନେ ମହତ୍ ସର୍ବୋପରି କହିବାକୁ ଗଲେ କୌଣସି ଜଣେ ବ୍ୟକ୍ତି ନିରଙ୍କୁଶ ଭାବେ ଭଲ ନୁହେଁ। ତେବେ ବିଶେଷ ଏହା ଦ୍ରଷ୍ଟବ୍ୟ ଯେ 100କୁ 100 କେହି ଜଣେ ଭଲ ନୁହେଁ, ଟିକିଏ ବି ଦୋଷ ଥାଇପାରେ ନିହାତି। ଏ ସମାଜ ଯାହାକୁ ଭଲ କହିବ ସେ ଭଲ ଲୋକ ହୋଇପାରନ୍ତି। ତାହେଲେ ଶେଷରେ ଆମେ ଏହା ଜାଣିପାରିଲେ ଯେ ଆମେ କେହି ବ୍ୟକ୍ତି ଜଣେ ଯଦି କେହି ଭଲ କୁହେ ଜଣକୁ, ତାହେଲେ ସେ ଭଲ ନୁହେଁ। ତାର ତ ଆଉ ଜଣେ କାହାର ତ ସେ ଶତ୍ରୁ ଥାଇପାରେ। ତେଣୁକରି ସାରା ସମାଜ ଏ ବିଶ୍ୱ ଯାହାକୁ ଭଲ କହିବ ତାହେଲେ ସେ ହିଁ ହେଉଛି ପ୍ରକୃତରେ ଭଲ ଲୋକ। Thanks for watching. Don't forget to like the video. And don't forget to subscribe.